ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟିଏ କାହାଣୀ ଗୋଟିଏ କହିବା ପାଇଁ, ହକିକତର ଯୋଉ ସତ କଥା କହିବା ପାଇଁ ମୁଁ ଆଜି ଆସିଛି। ଆପଣମାନେ ନିଶ୍ଚିତ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ କେମିତି ପ୍ରକାର ସାଙ୍ଗମାନେ, ସେ ସାଙ୍ଗ ଭିତରେ ଗୋଟିଏ କାହାଣୀ କହିବା ପାଇଁ ଯାଉଛି। ଆପଣମାନେ ସବୁ ତାମାନେ ଅନେକ ଲୋକ କହୁଛନ୍ତି ଯେ ଆମେ ବହୁତ ଆମର ସାଙ୍ଗ ଅଛି। ସେ ସାଙ୍ଗ ପାଇଁ ଏ କାହାଣୀଟି ଯେ କି ଦିନେ ଆମ ଗାଁ ପାଖରେ ଶିବାନୀ ଯାତ୍ରା କରୁଥାଏ। ଶିବାନୀ ଯାତ୍ରା କରିବା ଭିତରେ ଦିନେ ଆମେ ସବୁ ସାଙ୍ଗ ପିଲାମାନେ କଥା ହେଇଥିଲୁ, ଆଜି ଯିବା, ଯାତ୍ରା ଦେଖିବା ଆଉ ଅନେକ ସାରା ଏନ୍ଜୟ କରିବା, ଖୁସି ମନେଇବା। ଏମିତି ପ୍ରକାର କଥା ହେଇସାରିଲା ପରେ ସେଇଠୁ ମୋର ଆହୁରି 2 ଜଣ ସାଙ୍ଗ ଆସିଲେ ବାଇକ୍ ଧରିକି ଯାତ୍ରା ଦେଖିତେ ଯିବା ପାଇଁ। ଆମେ 3 ଜଣ ସାଙ୍ଗ ଗୋଟିଏ ବାଇକରେ ବସିକି ଗଲୁ। ଯାଇସାରିଲା ପରେ ସେଠି ଯାଇକି ପହଞ୍ଚି ସାରିଲା ପରେ ଯାତ୍ରା ଷ୍ଟେଜ ପାଖରେ ଆଉ ଜଣେ ମୋର ସାଙ୍ଗ କହିଥିଲେ, ତାଙ୍କ ଘରଟା ଟିକେ ବହୁତ ଦୂର। ସିଏ କହିଥିଲେ, କହିଲେ, "ସାଙ୍ଗ, ଯଦି ଯାତ୍ରା ଦେଖିତେ ଯିବ, ମତେ ଟିକେ ଫୋନ କରିବ।" ମୁଁ ଆଉ ଫୋନ କରିନଥିଲି। କାହିଁକି ଫୋନ କରିନଥିଲି? ଆମେ 3 ଜଣ ସାଙ୍ଗ ତ ଗୋଟିଏ ବାଇକରେ ଯାଇଛୁ, 4 ଜଣ ତ ଯାଇ ହବନି। ତେଣୁକରି ମୁଁ ଆଉ ଫୋନ କରିନଥିଲି। ସେଠି ଯାଇ ଷ୍ଟେଜ ପାଖରେ ପହଞ୍ଚି ସାରିଲା ପରେ ମୋର ଆଉ ଜଣେ ସାଙ୍ଗକୁ, ମୋର ରିଚାର୍ଜ ସରିଯାଇଥିଲା ମୋବାଇଲରେ, ମୁଁ ମୋର ଆଉ ଜଣେ ସାଙ୍ଗକୁ ଟିକେ ଫୋନ ମାଗିଲି। ମୁଁ କହିଲି, "ଆରେ ସାଙ୍ଗ, ମତେ ଟିକେ ଫୋନଟା ଟିକେ ତମ ଫୋନଟା ଦବ, ତମ ଫୋନଟା ଟିକେ ଦବ ମତେ। କାହିଁକି ନା ମୋର ଗୋଟେ ସାଙ୍ଗ, ସେ କହିଥିଲେ ଯେ ଯାତ୍ରା ଦେଖିତେ ଯିବା ପାଇଁ, କିନ୍ତୁ ଆଉ ତ ମନେ ନାହିଁ, ଫୋନ କରିନି। କିନ୍ତୁ ମୋର ଦେଖିଲା ବେଳକୁ ହଠାତ୍ ରିଚାର୍ଜ ସରିଯାଇଛି ବୋଲି ମୁଁ ଆଉ ଜାଣିନି। ଟିକେ ସାଙ୍ଗ, ଟିକେ ଫୋନଟା ଦେଲ, ମୁଁ ଟିକେ ସେ ସାଙ୍ଗ କତିକି ଫୋନ କରିଦିଏ। ସିଏ ଆସିବ ଯାତ୍ରା ଦେଖିବା ପାଇଁ। ସେ କହିଥିଲା ବହୁତ ସାରା ଏନ୍ଜୟ କରିବା ପାଇଁ। ଅନେକ ଦିନ ହେଲାଣି ଆମ ଭିତରେ କିଛି ଯୋଗାଯୋଗ ହେଇପାରିନଥିଲା, ଭେଟ ହେଇପାରିନଥିଲା। ତେଣୁକରି ସିଏ କହିଛି, ଦିଅ ଟିକେ ଫୋନଟା ଟିକେ।" ସେ ସାଙ୍ଗ ହିସାବରେ ମତେ ସିନା ଫୋନଟାକୁ ବଢେଇ ଦେଲା, କିନ୍ତୁ ତା ମନ ଭିତରେ ଟିକେ ବହୁତ ସାରା ଡାଉଟ ରହିଥିଲା। କାହିଁକି ଡାଉଟ ରହିଥିଲା? ସାଙ୍ଗ ହିସାବରେ କାଳେ କୁଳେ ମୁଁ ତା ମୋବାଇଲଟାକୁ କିଛି ଖେଳେଇବି, କିଛି ଦେଖା ଦେଖି କରିବି। କିନ୍ତୁ ଆଜିକାଲି ସାଙ୍ଗମାନଙ୍କର ଏମିତି ପ୍ରକାର କଥା ଟିକେ ଦେଖନ୍ତୁ। ସେ ସାଙ୍ଗ ମୋବାଇଲଟା ସିନା ଦେଇଥାଏ ମୋ ହାତକୁ, କିନ୍ତୁ ତା ଛାତିଟା ଧଡ଼ ଧଡ଼ ହଉଥାଏ, କାଳେ କୁଳେ ମୋ ସାଙ୍ଗ କିଛି ମୋ ଗ୍ୟାଲେରୀ ଫେଲେରୀ ଖୋଲିକି, ଭିଡ଼ିଓ ଫିଡ଼ିଓ ଖୋଲିକି ଦେଖି ନବ କରିବ। ସେଥିପାଇଁ ଟିକେ ଟିକେ ଡାଉଟ ଭିତରେ ଥାଏ। କିନ୍ତୁ ମୁଁ କାହିଁକି ସାଙ୍ଗର ମୋବାଇଲ ଖେଳେଇବି? କିନ୍ତୁ ଦେଖିଲା ବେଳକୁ ସେ ସାଙ୍ଗର ମୋବାଇଲରେ ଅନେକ ଗୁଡ଼ିଏ ଖାଲି ନେକଡ ଫଟୋ, ନେକଡ ଭିଡ଼ିଓ ଏମିତି ପ୍ରକାର ଥାଏ। ମୁଁ କାହିଁକି ତାଙ୍କ ମୋବାଇଲ ଖେଳେଇବାକୁ ଯିବି? ମୁଁ ଟିକେ ଫୋନ କରିଦେଲି ସାଙ୍ଗ ପାଖକୁ। ମାନେ, "ସାଙ୍ଗ, ଏମିତି ଯାତ୍ରା ଆଉ ଅଳ୍ପ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ, ଆଉ ତମେ କେମିତି ହେଲେ ବି ଆସ, ଟିକେ ଯାତ୍ରା ଦେଖିବା, ଭଲ ଏନ୍ଜୟ କରିବା।" କିନ୍ତୁ ସାଙ୍ଗ ସେଇଠୁ ଆସିଥିଲେ। କିନ୍ତୁ ସେତିକି ବେଳେ ମୁଁ ଜାଣିଥିଲି, ସାଙ୍ଗମାନଙ୍କର ମେଳରେ ଅନେକ କିଛି ଘଟଣା ଘଟିଥାଏ। କିନ୍ତୁ ଆଜିକାଲି ସାଙ୍ଗମାନଙ୍କ ପାଖରୁ ଦୂରେଇକି ରହିବାକୁ ହେଲେ ସଦାବେଳେ ସତର୍କ ହିସାବରେ ରୁହନ୍ତୁ, ସତର୍କ ହିସାବରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ପ୍ରକାର ଏନ୍ଜୟ କରିପାରିବେ ନିଜେ ନିଜେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସମସ୍ତେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।